ରଚର ପତ୍ର ରଚୁ ମତେ ଦେଖା ଦେ ମତେ ଅଗିତି ଛାଡ଼ି ଦେଇକି ପାଣି ବୋତଲ କୋଉଠି ରଖିଛି ରେ ମୁଁ କିଛି ପାଉନାହାନ୍ତି ଗୁଅ ଗାଣ୍ଡର ଠିଆ ହେଇଛି ଚିହ୍ନା ପଡ ରହୁଛି ଭାଇ ଭାଇ ମୁଁ ଅଗି ଯାଇଛି ଭାଇ ପାଣି ଆଣିଛି ଭାଇ ପାଣି ଆଣିଛି ମୁଁ ପାଖେ ଇଏ ବାଡର ବସି ଗାଡି ଯିବି ନା ମୁଁ ଇଏ କଣଟା ମୁଁ କଣ କରିବି ମୋ ବାହା ଖାଇବା ଯାଉଛୁ ମୁଁ ଗୋଟେ କାମ କରୁଛି କରି ଆଣୁଛି ଦୁଇ ପକେଇବ ନା ମୁଁ ମୁଣ୍ଡରେ ବସିଦେବି କିଣି ଯିବ ଯଦି ଚିଡ଼ି ଯାଏ ପଟେ ଗୁଅ ଛାଡ଼ିଯିବ ଘାଡ଼ି କିଣି ଯିବ ନ ପକେଇ ସିଆଡ଼େ ଗିଆ ଘାଣି ମାରିଦେଲା ସିଆଡ଼େ ନୁହେଁ ସିଆଡ଼େ ତାର ଯାଉଛି ମୁଁ ଗାଣ୍ଡି ପୁଟି ଦଉଛି ସେଇ ଯୋଉ ଯେତିକି ଅଛି ଦୁଇ ପକା ତାପରେ